ଆଇନ ଉଲ୍ଲଙ୍ଘନ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇକି ରହିଛନ୍ତି। ଚଳିତ ନିର୍ବାଚନରେ ଆମେ ବାରମ୍ବାର ଦେଖି ଆସୁଛୁ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ହୁଅନ୍ତୁ କିମ୍ବା ବିଧାୟକ ପ୍ରାର୍ଥୀ ବାରମ୍ବାର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଙ୍ଘନ କରିଚାଲିଛନ୍ତି। ମାନ୍ୟବର ନିର୍ବାଚନ ଅଧିକାରୀଙ୍କ ପାଖରେ ସେ ବିଷୟରେ ଆମେ ଅନୁରୋଧ କରିଆସିଛୁ ଏବଂ ପୁଣି ଥରେ ଆଜି ଆମେ ଆସିବାର କାରଣ ଥିଲା ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଛତ୍ରପୁର ନିର୍ବାଚନ ମଣ୍ଡଳର ସାନ ରାମଚନ୍ଦ୍ରପୁର ପଞ୍ଚାୟତର ମଧୁରଚୁଆ ଗ୍ରାମରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହୋଇଛନ୍ତି ଚଳିତ ନିର୍ବାଚନରେ କୃଷ୍ଣଚନ୍ଦ୍ର ନାୟକ, ସିଏ ଗତକାଲି ରାତିରେ ବାତ୍ୟା ଆଶ୍ରୟସ୍ଥଳୀ ଯାହାକି ସରକାରୀ ସମ୍ପତ୍ତି ସରକାରୀ ବାତ୍ୟା ଆଶ୍ରୟସ୍ଥଳୀରେ ସେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ସଭା କରୁଥିଲେ ତା ବିରୁଦ୍ଧରେ ଆମେ ପୁଣି ଥରେ ଆଜି ଅବଗତ କରାଇଛୁ ଏବଂ ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଏସବୁରୁ କ୍ଷାନ୍ତ ହେବେ। ସରକାର ସମ୍ପତ୍ତିରେ କୌଣସି ପ୍ରକାର ନିର୍ବାଚନ ଆଚରଣ କରିବା ନିର୍ବାଚନ ଆଚରଣ ବିଧିର ଉଲ୍ଲଙ୍ଘନ, ସେଥିପାଇଁ ଆମେ ପୁଣି ଥରେ ଆଜି ଅନୁରୋଧ କରୁଛୁ। ଭାବୁଛୁ ଏଇଥିରେ ଭାରତୀୟ ଜନତା ପାର୍ଟି କିଛି ନୀତି ଶିକ୍ଷା ପାଇବେ ଏବଂ ଏହିସବୁରୁ ଦୂରେଇକି ରହିବେ। ଧନ୍ୟବାଦ।